ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଓଡ଼ିଆ ବଶୀକରଣରେ ଆପଣମାନଙ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ଟପିକ୍ ମୁଁ ନେଇ ଆସିଛି ଶତ୍ରୁକୁ ନିଜ ଗୋଡ଼ ପାଖରେ ବସେଇ ଭୁଲ କେମିତି ମଗେଇ ପାରିବା। ଏଇଟା କେଉଁ ଚ୍ୟାନେଲରେ ପ୍ରାୟ ଦେଖାନ୍ତିନି, ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଣିଛି। କାହିଁନା ନିଜ କଥାରେ ଅଛି ଯେ ନିଜ ଉପରକୁ ଯଦି କିଛି ଆସେ ତାହେଲେ ସେଇ ଜାଗାରେ ଆମେ ବି କେବେ ଛାଡ଼ିବୁନି। ଏମିତି ଗୋଟେ କିଛି ଟପିକ୍ ଅଛି, ସେଇଥିପାଇଁ ମୁଁ ନେଇ ଆସିଛି। ମଣିଷ ଜୀବନରେ ସମସ୍ତେ ସମସ୍ତଙ୍କର ରାଗ ରଖିଥାନ୍ତି। ଯେମିତିକି ମନେକର ଆପଣ ଘର କରିଛନ୍ତି, ଆଉ ଆପଣଙ୍କ ଜାଗାରେ ଆଉ ଜଣେ କିଏ ଆସି ଘର କରିଦେଇଛି, ଆଉ ସେ ଜାଗା ଛାଡ଼ୁନି, ତ ସେଇ ଜାଗାରେ ଆପଣ ବହୁତ ଚେଷ୍ଟା କରି ହାରି ଯାଇଛନ୍ତି। ତ ମୁଁ ସେଇ ଭାଇ ଭଉଣୀମାନଙ୍କୁ କହୁଛି, ସେଇ ଶତ୍ରୁକୁ କେମିତି ନିଜ ପାଦ ତଳେ ଖଟେଇ ପାରିବେ, ମୁଁ ଆପଣମାନଙ୍କୁ ରାସ୍ତା ଦେଖାଉଛି। ଆସନ୍ତୁ ଯିବା। ଦେଖନ୍ତୁ, ଏଇ ଯନ୍ତ୍ରକୁ ଠିକ୍ ସେ ଦେଖନ୍ତୁ। ଏଇ ଯନ୍ତ୍ର ଯେପରି ଲେଖା ଅଛି, ଆପଣମାନେ ଏକ ଭୋଜପତ୍ର ନେଇ ଆସିବେ ମାର୍କେଟରୁ, ମିଳୁଛି ମାର୍କେଟରୁ ଭୋଜପତ୍ର ନେଇ ଆସିବେ। ତା ସହିତ ନେଇ ଆସିବେ କୁକୁମ, ଗୋରଚିନା। ଏଇ ଗୋରଚିନା ଆଉ କୁଙ୍କୁମକୁ ସମାନ ଭାଗରେ ମିଶ୍ରଣ କରିବେ। ମିଶ୍ରଣ କଲା ପରେ ନିଜର ମୂତ୍ର, ନିଜର ମୂତ୍ର, ମୂତ୍ରର ଅର୍ଥ ଆପଣମାନେ ତ ବୁଝିପାରୁଥିବେ। ସେଇ ଭୋଜପତ୍ରରେ ଯେଉଁ ଆଣିଥିବେ ଭୋଜପତ୍ର, ସେ ଭୋଜପତ୍ର ଏ ଯନ୍ତ୍ର ଯେମିତି ଅଛି ସେମିତି ହିଁ କୁକୁମ ଆଉ ଗୋରଚିନାରେ ଆପଣମାନେ ଏ ଯନ୍ତ୍ରକୁ ଏହି ପ୍ରକାର ଲେଖିବେ। ଆଉ ଯେଉଁ ଜାଗାରେ ଅମୁକ ଲେଖା ହେଇଛି, ଆପଣଙ୍କର ଶତ୍ରୁର ନାମ ସେଇ ଜାଗାରେ ଲେଖିବେ। ଲେଖି ସାରିଲା ପରେ ସେଇ ଯନ୍ତ୍ରକୁ ଆପଣମାନେ ଯେଉଁ ମୂତ୍ର ରଖିଥିବେ ଯେଉଁ ଜାଗାରେ ଆପଣଙ୍କର, ସେହି ମୂତ୍ରରେ ଏହି ଯନ୍ତ୍ରକୁ ବୁଡ଼ାଇ ରଖିବେ। ଆଉ ଦେଖିବେ 7 ଦିନ ଭିତରେ ସେ ଶତ୍ରୁ ଆପଣମାନଙ୍କ ପାଖକୁ ଆସିକି ଭୁଲ ମାଗିବ। ଆପଣ ଯାହା କହିବେ ସେ ସେଇଆ ହିଁ କରିବ। ଏଇଟା 100% ଗ୍ୟାରେଣ୍ଟି। ଧନ୍ୟବାଦ। ମୋ ଚ୍ୟାନେଲକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ସବସ୍କ୍ରାଇବ୍ କରିଥିବାରୁ ଧନ୍ୟବାଦ।